हे गाइस जय जगन्नाथ शुभ सकाल 50 डे चैलेंज आज है 6 डे सकाळु सकाळु ए दिटा आसी हाजर मते टिके शांति रे सोइबा को भी देलेनी मु तरतरे ब्रश करी पळे आसिली गाधेइबा पई गाधेइ पाधे रेडी आमे तीनटा पळे आसिलु आम कोरुआ कॉलेज छक को आमर दरकार थिला चढ़ई आमे कोरुआ पळे आस्तलु चढ़ई नबा पई देखंतु एटी केते सारा चढ़ई अछंती हजार चढ़ई बाचिला परे फाइनली आम चढ़ई पैकिंग सरला फाइनली एते दूर आसिला परे चढ़ई के बे पंजुरे छडा होची देखंतु चढ़ई तो तांको घरु गले बे मु टिके खट ଉପରେ ସୋଇ ଷ୍ଟାଇଲ ମାରିଦେଲି 4ଟା ବାଜୁ କି ନ ବାଜୁ ଆମେ ଦିଟା ବାହାରିଲୁ ଖେଳିବା ପାଇଁ ଦେଖନ୍ତୁ ପାଠ ମୋର କିନ୍ତୁ ଲେଖୁଛି ସିଏ ଟିକେ ଲେଖିଦବ ବୋଲି ତାକୁ ଖାଇବାକୁ ବି ଦବାକୁ ପଡିବ ସନ୍ଧ୍ୟା ବେଳେ ଥିଲା ଆମର ଭୋଜି ଆମେ ତିନଟା ହିରୋ ଭଳିଆ ରେଡି ହେଇ ପଳେଇ ଆସିଲୁ ଭୋଜି ଖାଇବା ପାଇଁ ଆମର ଏବେ ଖାଇବା ରେଡି ହେଇଗଲା ଖାଇବା ଆସୁ ଆସୁ ଇଏ ତାର ଖାଇଲାଣି ଦେଖନ୍ତୁ ଆର ଖାଇଲା ବେଳେ କି ବାର୍ତ୍ତାଳାପ ସିଏ ଜାଣିଥିବ ମୁଁ ଏବେ ଖାଇ ପିଇକି ଘରକୁ ପଳେଇ ଆସିଲି ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିବେ ଆଉ ସୁନ୍ଦରରେ ଗୋଟେ କମେଣ୍ଟ ଦେଇଦେବେ ଯାହା କମେଣ୍ଟ ସୁନ୍ଦର ହେଇଥିବ ମୁଁ ନେକ୍ସଟ ଭିଡିଓରେ ତା ନାଁ ସହିତ କମେଣ୍ଟ ପଢିବି ପୁଣି ଦେଖା ହବା ନେକ୍ସଟ ଭିଡିଓରେ ଜୟ ଜଗନ୍ନାଥ।